ମୋର ପରିଚୟ ହେଲା ମିହିର ରାୟ, ଗ୍ରାମ ହେଲା ଗଡ଼ନିପାଣିଆ, ପୋଷ୍ଟ ନୂଆହାଟ, ଜିଲ୍ଲା ପୁରୀ, ଆଉ ଥାନା ଗୋପ, ବ୍ଲକ ବି ଗୋପ। ଭାଇ ନମସ୍କାର ଆପଣଙ୍କୁ। ଯେ ବର୍ତ୍ତମାନ ଆମେ ଶୁଣିଲୁ ଯେ ଆପଣ ଏ ଅଞ୍ଚଳରେ ଯେ କୃଷି ଉପରେ ବିଗତ ଦିନମାନଙ୍କରୁ ଆଜି ପର୍ଯ୍ୟନ୍ତ ସଂଘର୍ଷ କରି ଚାଲିଛନ୍ତି। ଏ କରୋନା ସମୟରେ କେମିତି କ'ଣ ଆପଣ ଜୀବିକା ନିର୍ବାହନ କରୁଛନ୍ତି ଆଉ କୃଷି କାର୍ଯ୍ୟ କେମିତି ଚଲେଇଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ ଆପଣ। କୃଷି କାର୍ଯ୍ୟ ତ ସେମିତି, ଆଉ ଆମର ପୁଳେ କଦଳୀ ପକେଇଛୁ, ଆମର ପାଟବୁରା କଦଳୀ ପୁଳେ। ସେ କଦଳୀ ସବୁ ଗୋଟିଏ ମାନେ 110, 270 ବୁଦା ପକେଇଥିଲି, ସେଥିରୁ ପ୍ରାୟ 10 20 ବୁଦା ଫଳିଲାଣି। ସବୁ କଟା ହେଇକିରି ଆମକୁ ବଜାରରେ ବିକ୍ରି ହେଉଛି, ସେଥିରୁ କିଛି ପଇସା ପତ୍ର ଆସୁଛି। ଆଉ ତାପରେ ଭଣ୍ଡା କିଛି କରିଛି, ଆଉ କଲରା କିଛି, ଭାଡ଼ି କଲରା କିଛି କରିଛି, ଯେଉଁଥିରେ କି କିଛି ବିକ୍ରି ବଟା କରି ଚଳୁଛୁ। ଆଉ ତାପରେ ବଜାର ହାଟ ବିକିବା ଭାରି କଷ୍ଟ ହେଉଛି ବର୍ତ୍ତମାନ। କାରଣ କ'ଣ ନା ବଜାରକୁ ଗଲେ ପୋଲିସ ବାଲାଙ୍କର ଜୁଲମ, ଗରାଖ ମାନଙ୍କର ଆସୁନାହାନ୍ତି। ଆଉ ଏ ସ୍ଥାୟୀ ଦୋକାନୀ ଯାହା ଯେମିତି ଦେଇ ସେ ତାଙ୍କ ଜୀବିକା ରଖନ୍ତି, ଆମକୁ କିଛି ଦେଉଛନ୍ତି, ଚଳି ଯାଉଛି। ଆପଣ ବର୍ତ୍ତମାନ ବୟସ ପାଖାପାଖି 60 ଟପିଗଲାଣି ଆପଣଙ୍କୁ। 60 ଟପିଗଲାଣି। ତ ଆପଣ ଏଇ ବୟସରେ ବି ମାନେ ମନରେ ଉତ୍ସାହ ଅଛି ଏ କୃଷି କ୍ଷେତ୍ରକୁ ଆଗେଇ ନେବା ପାଇଁ। ବର୍ତ୍ତମାନ ଦେଖାଯାଉଛି ଯେଉଁ ନୂଆ ପିଢ଼ିମାନେ ବାହାରୁଛନ୍ତି, ସେମାନେ ପ୍ରାୟତଃ ଏଇ କୃଷି କ୍ଷେତ୍ର କି ନିଜର ଯେଉଁ କୌଳିକ ବୃତ୍ତିକି ଆପଣାଉନାହାନ୍ତି ପ୍ରାୟ। କ'ଣ ସେମାନଙ୍କ ପାଇଁ କି ରହିବ ବାର୍ତ୍ତା ଆପଣଙ୍କର? କୃଷି ବର୍ତ୍ତମାନ ଲାଭଦାୟକ ହେଉନି। କାହିଁକି ନା ଉପଯୁକ୍ତ ଯନ୍ତ୍ରାଂଶର ଅଭାବ, ଆଉ ତାପରେ ଜ୍ଞାନ, ଏ ଯେଉଁ ବିଭିନ୍ନ ପ୍ରକାର ଜ୍ଞାନ କୌଶଳ ଅବଲମ୍ବନ କରି ଚାଷ କରିବା, ଏସବୁ ଚାଷୀମାନଙ୍କ ପାଖରେ ଉପଯୁକ୍ତ ଭାବରେ ପହଞ୍ଚି ପାରୁନାହିଁ। ଆଉ ଚାଷୀମାନେ ଉନ୍ନତ ଯନ୍ତ୍ରପାତି ପାଉନାହାନ୍ତି। ଯେଉଁ ଯନ୍ତ୍ରପାତି କି ଚାଷୀଟିଏ କିଣି ପାରୁଥିବ, ତା ସମ୍ବଳକୁ ଦେଇ ନେଇକିରି ସେ ଗତି କରିପାରୁଥିବ, ତ ସେଇଭଳିଆ ଯନ୍ତ୍ରପାତି ଦରକାର। ସେଇଭଳିଆ ଯନ୍ତ୍ରପାତି ନଥିବାରୁ ଚାଷ ଆଜି ବିପର୍ଯ୍ୟସ୍ତ। ତାପରେ ଲାଭବାନ ହେଉନି। ମଞ୍ଜି, ସାର, ସମସ୍ତ ଜିନିଷ ଉଚ୍ଚ ମୂଲ୍ୟ, ଆଉ ଯାହାକୁ ଉତ୍ପାଦନ କରି ବଜାର ହେଉଛି ସେସବୁ ଶସ୍ତା। ତେଣୁକରି ଚାଷୀ ଲାଭବାନ ହେବ କେମିତି? ଇଏ ଆପଣ ବର୍ତ୍ତମାନ କେତିକି ହେକ୍ଟର ଜମି ଚାଷ କରୁଛନ୍ତି ଆପଣ? ମୁଁ ଏଇନେ ବର୍ତ୍ତମାନ ଅଢ଼େଇ 2 ହେକ୍ଟର ଭଳିଆ ଜମି ଚାଷ କରୁଛି। ଚାଷ କରୁଛନ୍ତି। ତା ଦେହରେ ଆପଣ ଯେଉଁ ଆପଣଙ୍କର ବଳଦ, ହଳ, ଲଙ୍ଗଳ ଏସବୁ ଯେଉଁ ଆପଣ ନିଜେ କରନ୍ତି ନା ଯେଉଁ ମୂଲିଆ ମଜୁରିଆ ସେମାନଙ୍କୁ ଆଣିକିରି ଆପଣଙ୍କ କ୍ଷେତ୍ରରେ ଲଗାନ୍ତି? ମୂଲିଆ ମଜୁରିଆ ବର୍ତ୍ତମାନ ବହୁ ଅଧିକା ରହୁଛି, ଯୋଉଟା କି 500 ଟଙ୍କା ତାଙ୍କୁ ମଜୁରୀ, 300ରୁ 500 ଟଙ୍କା ମଜୁରୀ ଦେଲା ପରେ ଆମକୁ କିଛି ଲାଭ ହେଉନି। ସେଥିପାଇଁ ମୂଲିଆ ମଜୁରିଆଙ୍କୁ ଛାଡ଼ି ଆମେ ଦେଖୁଛୁ କୌଣସି ପ୍ରକାର ଯନ୍ତ୍ରପାତି ମାଧ୍ୟମରେ କରିବା ପାଇଁ। ଏଇ ଗୋଟେ ଏଇ ଯେଉଁ ଯନ୍ତ୍ରଟି ମୁଁ ଧରିକି ବସିଛି, ଏହାଦ୍ୱାରା କୋଡ଼ା, କୁଡ଼ା, ସିଆର, ଲେବଲର, ମଇ, ଟଲି, ଶୁଖିଲା ହଳ, କାଦୁଅ, ବୁଣା ମଡ଼ିଆ, ଆଉ ଧାନ ଅମଳ, ଧାନ ଉଡ଼ିଆ, ଏମିତି ଅନେକ କାମ, 13 ପ୍ରକାର କାମ ଏ ମେସିନ୍ ମାଧ୍ୟମରେ ମୁଁ କରିପାରିବି। ଯେ ଏଇ ଯେଉଁ ମେସିନ୍ ମାଧ୍ୟମରେ 13 ପ୍ରକାର କାମ ଆପଣ କହିଲେ, ଯେ ଆପଣ ନିଜେ ଆ ଦେହରେ ସିଦ୍ଧହସ୍ତ ଅଛନ୍ତି, ଏ ମେସିନ୍ର ସବୁ ପାର୍ଟସ୍ କେଉଁଠି କ'ଣ ଖଞ୍ଜିଲେ କେମିତି କ'ଣ କେଉଁଟା ହେଇପାରିବ ସେ ବିଷୟରେ ଆପଣ ଅଭିଜ୍ଞତା ହାସଲ କରିଛନ୍ତି। ଏଇଟା କେମିତି କରିଲେ ଆଉ କେବେଠୁ କରିଲେ ସେ ବିଷୟରେ ଟିକେ କୁହନ୍ତୁ। ଯେବେ ମୋତେ ଆବଶ୍ୟକ ହେଲା ଯେ ବଳଦ ଲଙ୍ଗଳ, ବଳଦ ଲଙ୍ଗଳ ଆଜିକାଲି ଯୌଥ ପରିବାରରେ ବଳଦ ରଖିବା ସୁବିଧା ନଥିଲା, କାହିଁକିନା ଗୋଟେ ଚଳନ୍ତି ଜୀବ ସିଏ, ତାକୁ ଖାଇବା ଯତ୍ନ ସବୁ ଦରକାର। ଆଉ ତାପରେ ଆଜିକାଲି ତ ସବୁ ଏକକ ପରିବାର ହେଇଗଲା। ଆଉ ଧର କେଉଁଠି ଆମେ ଯଦି ବନ୍ଧୁ ଘର କୁଆଡ଼େ ଗଲୁ, ତାହେଲେ ଆମ ବଳଦ ଯତ୍ନ ଅଯତ୍ନ ହେଇଗଲା, ତେଣୁ ବଳଦ ରଖିବା କଷ୍ଟ ହେଲା। ସେ ବଳଦକୁ ଚାହିଁକି ଗୋଟେ ବଳଦ ଲଙ୍ଗଳ ଭଳିଆ ଯନ୍ତ୍ର କ'ଣ ଦରକାର, ତାକୁ ଚାହିଁକି ମୁଁ ଏଇ ଯନ୍ତ୍ରଟି ନିଜେ ତିଆରି କଲି। ଆଉ ନିଜେ ତିଆରି କରିକି ତା ଦେହରେ ଦେଖିଲି ଯେ କେଉଁ କେଉଁ କାମ ମୋତେ କରିବ। ଯେମିତି ଲଙ୍ଗଳଟିଏ ଲାଗିଛି, ହଳ ଲଙ୍ଗଳଟିଏ ମାଟିଟାକୁ ନେଉଟେଇଲା, ତାପରେ ଗୋଡ଼ି ଲଙ୍ଗଳ ପକେଇ ଦେଲା ପରେ ଗୋଡ଼ା ପଡ଼ିଆ ବିଲକୁ ଚିରି କାଟିଲା, ତାପରେ ଆମର ବଡ଼ ଲଙ୍ଗଳ ଲଗେଇଦେଲେ ତା ଦେହରେ ଯେଉଁ ଆମର ସବୁ ଅଛି ରେଢ଼ା ଛିଣ୍ଡେଇବା ବା ବିଲଟାକୁ ଉର୍ବର ଚାଷ କରିବା ପାଇଁ ବଡ଼ ଲଙ୍ଗଳ ବ୍ୟବହାର ହେଲା। ଆଉ ତାପରେ ପନିପରିବା ଗଛ ଲଗେଇ ସାରିଲା ପରେ କୋଡ଼ିବା ପାଇଁ ମଜୁରିଆର ଆବଶ୍ୟକତା, ମଜୁରିଆର ଆବଶ୍ୟକତା ନାହିଁ। ଏଥରେ ରୋଟରଟିଏ ଲଗେଇଦେଲେ ସେ ତାକୁ କୋଡ଼ିଦେଲା। କୋଡ଼ିଦେଲା ପରେ ଆମେ କ'ଣ କଲୁ, ବଡ଼ ଲଙ୍ଗଳ ପକେଇ ସବୁ ସିଆର କରିଦେଲୁ, ଯେଉଁଥିରେ କି ମଞ୍ଜି ଲଗେଇବା, ଗଛ ମୂଳକୁ ମାଟି ଦେବା, ଏସବୁ କାମଟା ଆଗରେ ବି କରିପାରୁଛୁ। ଯେ ଆପଣଙ୍କର ଏଇ ଯେଉଁ ପ୍ରଚେଷ୍ଟା, ଦର୍ଶକମାନେ ଆମର ଦେଖି ସାରିଲା ପରେ ଯେ ସୁବିଧାରେ ଆଉ ସହଜ ଭାବରେ ଏଇଟାକୁ ସେମାନେ ନିଜେ କରିକିରି କରିପାରିବେ ବୋଲିକି ଆପଣଙ୍କର କିଛି ଅଛି, ସେମିତି ବାର୍ତ୍ତା ଅଛି, କହିପାରିବେ ସେମାନଙ୍କୁ? ହଁ, ଗୋଟେ ଜିନିଷ ଦେଖିଲା ପରେ ସେମାନେ ନିଶ୍ଚିତ ତାକୁ ନେଇ କରିପାରିବେ। ଧର, ମୋ କହିବା କଥା, ମୁଁ ଗୋଟେ ଚାଷୀ, ମୋର ବଳଦିଆ ମେଥଡ଼ରେ କରିଛି। ଯଦି କୌଣସି ମାନେ ଆମର ଜଣେ ଉଚ୍ଚ ବୈଜ୍ଞାନିକ ବି ବା ଯନ୍ତ୍ରୀ ଜଣେ ଆଗରୁ ଆସିକି ତାକୁ ଦେଖି ତାକୁ ଯେମିତି ମଡିଫିକେସନ୍ କଲେ ବା ଯେଉଁଟା କି କଲେ ହାଲକା ହେବ, ଚାଷ ପାଇଁ ଉପଯୋଗୀ ହେବ, ସେଇଭଳିଆ କରିବେ। ଯେଉଁଟା ଧର ଟିକେ ଓଜନିଆ ଆସୁଛି, ତା ଦେହରେ ବହୁ ପ୍ରକାର ଲୁହା, ଯେଉଁଟାକି ଅନାବଶ୍ୟକ ଲୁହା ବି ଆମେ ଭର୍ତ୍ତି କରିଦେଇଛୁ, ଯେଉଁଟାକି ଆମକୁ ଟିକେ ଓଜନ ପଡ଼ୁଛି, ସେଗୁଡ଼ାକ ଆମେ ସେମାନଙ୍କୁ କାଢ଼ି ଦେଇ ତାକୁ ହାଲକାରେ କରିବା ପାଇଁ ଚେଷ୍ଟା କରିବେ। ଆଉ ଚାଷୀମାନଙ୍କୁ ଏଭଳିଆ ଯୋଗେଇ ଦେଲେ ଗୋଟେ କଥା ହେଲା କ'ଣ, ଏକର ଠାରୁ 5 ଏକର, 10 ଏକର ଚାଷୀ ପର୍ଯ୍ୟନ୍ତ ଏ ଯନ୍ତ୍ରାଂଶ ବ୍ୟବହାର କରି ଚାଷୀରୁ ବହୁ ପ୍ରକାର ଉପକାର ପାଇପାରିବେ। ଆଉ ତାପରେ ଚାଷଟାକୁ ଆମର ଜୈବ ପ୍ରଯୁକ୍ତି ମାଧ୍ୟମରେ କରିବା ପାଇଁ ସଦାବେଳେ ଯତ୍ନ କରନ୍ତୁ। କାରଣ କ'ଣ ନା, ରସାୟନ ପ୍ରଯୁକ୍ତି ଦ୍ୱାରା ଚାଷ କରିବା ଦ୍ୱାରା ଆଜିକାଲି ଦେଖାହେଲାଣି ଯେ ମା ପେଟରୁ ଗ୍ୟାସ୍। କାରଣ ଖାଦ୍ୟରୁ ଶରୀର, ଖାଦ୍ୟ ହେଲାଣି ଭୁଲ, ତେଣୁ ଶରୀର ହେବ ଭୁଲ। ବାପା ଯେତିକି ଟାଣ ଥିଲେ, ବର୍ତ୍ତମାନ ଆମେ ନାହୁଁ। ଆମେ ଯେତିକି ଟାଣ, ଆମ ପିଲା ନାହାନ୍ତି। କାରଣ କ'ଣ ନା, ଖାଦ୍ୟ ହିଁ ଯେ ଏବେ ଏଇ ଯୋଉ ଖାଦ୍ୟର ଆପଣ କହିଲେ ଯେ ଏଇ ଖାଦ୍ୟର ଯୋଉ ଆଜିକାଲି ପ୍ରକୋପ, ରାସାୟନିକ ଖାଦ୍ୟ ବ୍ୟବହାର କରି ପ୍ରାୟତଃ ପରିବାରରେ ବହୁତ ବିଭିନ୍ନ ପ୍ରକାର ରୋଗରେ ସମସ୍ତେ ପୀଡ଼ିତ ହେଉଛନ୍ତି। ତ ଆପଣ କ'ଣ ବାର୍ତ୍ତା ରଖିବେ? ଜଣେ ସଫଳ କୃଷି ଆଉ ବହୁ ଦିନର ଆପଣଙ୍କର ଅଭିଜ୍ଞତା ଅଛି ଏ ବିଷୟରେ, ଆପଣ ଟିକେ ଆମ ଦର୍ଶକଙ୍କୁ ସେ ବିଷୟରେ କହିଲେ ଟିକେ ଖୁସି ଲାଗିବ। ବାରିଘରେ ଆପଣଙ୍କର ଅନେକ ଖତ ସବୁ ଗଦା ହେଲାଣି, ଯେ କି ଆଉ ବିଲ ବାଡ଼ିକି ନେଉନାହାନ୍ତି। କାହିଁକି ନା, ଚାଷୀ ତ ଚାଷରେ ଆଗ୍ରହ ନାହିଁ, ଆଉ ଖତ ବୋହିବ କେତେବେଳେ? ସେଥିପାଇଁ ଛୋଟ କାଟିଆ ଯନ୍ତ୍ରାଂଶ ଗୋଟିଏ ହେଲେ, ଧର ଏଇ ଯୋଉ ଯନ୍ତ୍ରଟି, ୟା ଦେହରେ ଟ୍ରଲିଟିଏ ଲଗେଇ ଦେଲେ ଆରାମରେ 5 କୁଇଣ୍ଟାଲ ଖତ ନେଇ ଆପଣ ବିଲ ବାଡ଼ିରେ ପହଞ୍ଚି ପାରିଲେ। ଯେତେବେଳେ ଆପଣଙ୍କୁ ସମୟ ଅଛି, ଗୋଟେ ଚାଷୀକି ଯେତେବେଳେ ସମୟ ଅଛି, ସେ କ'ଣ କଲା? ତା ବାଇରୁ ଖତ ନେଇ ନିଜେ ବୁହାଇଲା। 5 କୁଇଣ୍ଟାଲ ଖତ ଭର୍ତ୍ତି କରିବାକୁ ତାକୁ 5, 10, 15 ମିନିଟ୍ ଲାଗିଲା। ଆଉ ବିଲରେ ନେଇ ଅଲୋଡ଼ ଫୋପାଡ଼ି ଦେଲା, ବିଲ ଚାଷ କଲା। ଆଉ ଖତ ଦ୍ୱାରା ଚାଷ କଲେ ଜୈବ ପ୍ରଯୁକ୍ତି ଚାଷ, ଆଉ ତାପରେ ରାସାୟନିକ ସାର କମ୍ ବ୍ୟବହାର ହେବ, କୀଟନାଶକ ଔଷଧ ବି କମ୍ ବ୍ୟବହାର ହେବ, ଏଇସବୁ ତା ଦେହରେ ରହିବ। ଆଉ ଯେଉଁଥିରେ ଖର୍ଚ୍ଚ କମ୍ରେ ଚାଷ କରିବା, ନିଶ୍ଚିତ ଆମେ ଲାଭବାନ ହେବା। ଆଉ ଖର୍ଚ୍ଚ ଯେତେବେଳେ ବଢ଼ିଯାଉଛି, ରାସାୟନିକ ସାର, ରାସାୟନିକ କୀଟନାଶକ ଔଷଧ, ରାସାୟନିକ ପଦ୍ଧତିରେ ଚାଷ କରିବା ଦ୍ୱାରା ଖର୍ଚ୍ଚ ନିଶ୍ଚିତ ଅଧିକା ହେବ। ଆଉ ଜୈବ ପ୍ରଯୁକ୍ତି ଠାରୁ ଚାଷ ଗୋଟେ ଲାଭବାନ ହେବା କରିବା ପାଇଁ ନିଶ୍ଚିତ ବାଟ ଖୋଲିବ। ଆଉ ରସାୟନ ପ୍ରଯୁକ୍ତି ଦ୍ୱାରା ଚାଷ କରିବା ଦ୍ୱାରା ବହୁତ ଖର୍ଚ୍ଚ ବି ବଢ଼ି ଚାଲୁଛି। ଧନ୍ୟବାଦ। ଆପଣ ଗୋଟେ କଥା କହିଲେ ଯେ ଜୈବ ଯୋଉ ପ୍ରାକୃତିକ ଜୈବ ଖତ ଆମେ ଦେଇକରି ଯୋଉ ଚାଷଟି ଉତ୍ପାଦନ କରିବା, ସେଇଟା ମଣିଷ ଶରୀର ପାଇଁକି ଭଲ ହେବ। ଆଗାମୀ ଦିନରେ ଲୋକମାନେ ଏଇଟାକୁ ନିଶ୍ଚୟ ଭାବରେ ତାଙ୍କ ପ୍ରତିକୂଳରେ, ତାଙ୍କ ପରିବେଶ ଭିତରେ ପ୍ରତିକୂଳ ପରିବେଶ ନେଇକରି ସେମାନେ ଏଇଟା କରିପାରନ୍ତୁ, ଭଲ କଥା। ସାଧାରଣତଃ ଏଇ ଆମର ଓଡ଼ିଶାରେ, ଆମ ଏଇ ଜିଲ୍ଲାରେ ତ ପୁରୀ ଜିଲ୍ଲାରେ ରବି ଫସଲ ଉପରେ ନିର୍ଭର କରନ୍ତି। ରବି ଫସଲ ସହିତ ଅନ୍ୟାନ୍ୟ ଫସଲ ବି କରିକି ଲୋକ ଏଠି ଇଏ କରୁଛନ୍ତି। ତା ଭିତରେ ବି କି ପାରି ଗୋଟେ ଗୋଟେ ପରିବାରରେ ପ୍ରାୟତଃ ପିଲା ଦାଦନ ଯାଉଛନ୍ତି। ଏଇ ଯେଉଁ କରୋନା ସମୟରେ ଯେଉଁମାନେ ଆସିକିରି ରହିଛନ୍ତି ଘରେ, ଯେ ଲୋକଙ୍କର କିଛି ଜମିବାଡ଼ି ଅଛି, ସେମାନେ ଚେଷ୍ଟା କରୁଛନ୍ତି କରିବା ପାଇଁକି। ସେମାନେ କୌଣସି ସାଇଟ୍ରୁ ପାଉନାହାନ୍ତି କୌଣସି ବିଷୟବସ୍ତୁ କି କୌଣସି ଗୋଟେ ସେମିତି ଟିପ୍ସ ପାଇପାରୁନାହାନ୍ତି ଯେଉଁଟା ଏସବୁ କରିବା ପାଇଁ। ବର୍ତ୍ତମାନ ଏଇ କରୋନା ସମୟରେ ଲୋକମାନେ କେମିତି ସର୍ଭାଇଭ୍ ହେଇପାରିବେ, ବଞ୍ଚିପାରିବେ ଆଗାମୀ ଦିନ ଆଉ ପରିବାର ପ୍ରତିପୋଷଣ କରିବେ, ସେ ବିଷୟରେ କ'ଣ ଟିକେ କୁହନ୍ତୁ ଆପଣଙ୍କର। ଆମର ବିଲ ବାଡ଼ି ସବୁ ଅଛି, ପନିପରିବା ଚାଷ ବି ହେଇଛି। ଧର ତୋଳିବା ପାଇଁ ଆମେ ଅନ୍ୟ ଉପରେ ନିର୍ଭର କରୁଛୁ। ଆମ ପିଲାମାନେ ବାହାରେ ଯାଉଛନ୍ତି ଦାଦନ ଖଟିବା ପାଇଁ, କାହିଁକିନା ଅଧିକା ରୋଜଗାର କରିବା ପାଇଁ। ଏହି ସମୟରେ ସେମାନେ କ'ଣ କରନ୍ତୁ ନା, ବିଲରେ ନିଜର ପନିପରିବା ଗଛର ଯତ୍ନ ନିଅନ୍ତୁ ଆଉ ନିଜ ଚାଷର ଯତ୍ନ ନିଅନ୍ତୁ। ଆଉ ତାପରେ ଆମ ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ଦେଶ। ଏଇ କୃଷିରୁ ଆମ ବାପା ଅଜାମାନେ ବହୁ ସମୟରେ ଚଳୁଥିଲେ, ଆଉ ଯେଉଁଟାକି ଆମର ଜୀବିକା ବୋଲି କୁହାଯାଏ। ଆମର 70 ଜଣ ହେଲେ ଏଠି କୃଷିଜୀବୀ। ଏଇ ସମୟରେ ଆମ ପିଲାମାନେ କ'ଣ କରିବେ ନା, ବିଲ ବାଡ଼ିରେ ଆମ ସହିତ ଯାଇ ଖଟୁଛନ୍ତି। ଆଉ ତାପରେ ବିଲ, "ଏ ବାପା, ନେଇଯିବ ଏଠି ପରିବା ତକ ନେଇ ହାଟରେ ବିକି ଦେଇ ଆସିବ।" ସେମାନେ କ'ଣ କରିବେ? ଦଣ୍ଡି ପାଲ ଧରି ବଜାର ଦାଢ଼ରେ ବା ଗାଁ ଗହଳି ବୁଲି ତମ ଦ୍ୱାର ତା ଦ୍ୱାର ହେଇକିରି କିଛି ପନିପରିବା ବିକ୍ରି କରି ସେମାନେ କିଛି ରୋଜଗାର ବି କରୁଛନ୍ତି। ଆଉ ତାପରେ ଆମ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ସେମାନେ ନିଜେ ଖର୍ଚ୍ଚ କରିବା ପାଇଁ ପଇସା ପାଉନ୍ତି ବା ବିଭିନ୍ନ ପ୍ରକାର ଜିନିଷପତ୍ର କିଣି ପାରୁଛନ୍ତି। ଏଇସବୁ ଗୁଡ଼ିକ ଆମକୁ ବହୁତ ସୁବିଧା ମିଳୁଛି। ଆଉ ତାପରେ ମୁଁ ବି ଭାବିଛି ଯେ ମୋ ପିଲାମାନଙ୍କୁ ମୁଁ ଆଉ ବାହାରକୁ ନ ପଠେଇ ମୋ କୃଷି କ୍ଷେତ୍ରରେ ନିଯୋଗ କରି ସେମାନେ କେମିତି ଭଲ ରୋଜଗାର କରିବେ, ତା ପାଇଁ ଯତ୍ନ କରିବି। ଗୋଟେ କଥା ଆଗରୁ ଥିଲା ଆମର, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଯେ ଆପଣ ଏଇଭଳି ଚାଷ କରିଛନ୍ତି, ଆମେ ବର୍ତ୍ତମାନ ଦେଖିଲେ ଆପଣ ଯାହା କଦଳୀ କରିଛନ୍ତି, ପାଖାପାଖି 200 ର ଗଛର ଗୋଟେ ପ୍ରଚେଷ୍ଟା କରିଛନ୍ତି ଆପଣ କରିଛନ୍ତି, ଯେ କିଭଳି ଆନନ୍ଦ ଆପଣଙ୍କୁ ମିଳୁଛି? କୃଷି କ୍ଷେତ୍ରକୁ ଦେଖିଲା ପରେ ଚାଷୀ ମନରେ ଯେ ଅନେକ ଆନନ୍ଦ ପୂରି ଉଠେ। କାରଣ କ'ଣ? ତା ଭବିଷ୍ୟତ ଆଉ ତା ବର୍ତ୍ତମାନ ସବୁକିଛି ତାରି ଉପରେ ନିର୍ଭର କରେ। ହେଲେ ବର୍ତ୍ତମାନ ତାହା ନାହିଁ। କାରଣ କ'ଣ ନା ବର୍ତ୍ତମାନ ତାର ରକ୍ଷଣାବେକ୍ଷଣ ଏକରେ କେଉଁଠି ଷଣ୍ଢ, କେଉଁଠି ମାଙ୍କଡ଼, କେଉଁଠି ହାତୀ, କେଉଁଠି ହରିଣ, ଏମିତି ବନ୍ୟଜୀବମାନଙ୍କର ଆକ୍ରମଣରେ ଆଜି ଚାଷ ବିପର୍ଯ୍ୟସ୍ତ ହେଉଛି। ଯେଉଁଟାକି ସରକାରଙ୍କର ବନ୍ୟଜନ୍ତୁ ସଂରକ୍ଷଣ ଆଇନରେ ମାନେ ଜୀବମାନଙ୍କୁ ମାରିବା ନିଷେଧ। ତେଣୁ ସେମାନେ ଯେତେବେଳେ କ୍ଷତି କରନ୍ତି, ଆମେ କ'ଣ କରୁଛୁ ନା ବାଧ୍ୟ ହେଇକିରି ଆମର ଯେ କର୍ମକର୍ତ୍ତା ବା କଲେକ୍ଟରଙ୍କୁ ଜଣାଉଛୁ। କଲେକ୍ଟର କ'ଣ ଖାଲି ଦୋଷ ଛଡ଼ିଆ ଛଡ଼େଇ ଆମେ ଡିଏଫ୍ଓଙ୍କୁ କହିଦେବୁ, ସେ ଗୋଟା କ'ଣ କରିବେ। ଡିଏଫ୍ଓ ଡିଏଫ୍ଓ କହିଲେ ଆମେ କ'ଣ କରିବୁ? ଏଇଭଳିଆ ପରିସ୍ଥିତି, ଯାହାକି ଚାଷର ସଂରକ୍ଷଣ ନାହିଁ, ଯାହାଦ୍ୱାରା କି ଆମ ଚାଷୀ ବହୁ ସମୟରେ ମାଙ୍କଡ଼, ହାତୀ ଆଉ ବିଭିନ୍ନ ପ୍ରକାର ବନ୍ୟଜନ୍ତୁମାନଙ୍କର ଉପଦ୍ରବରୁ କୃଷିକି ରକ୍ଷା ନ କରିପାରି ଆଉ ହରାସ ହୁଅନ୍ତି। ଯେଉଁ ହରାସରେ ପରିଣତି ତାଙ୍କ କୃଷି ଉଜୁଡ଼ି ଯାଉଛି। ଆଉ ତାପରେ ପିଲାମାନେ ଯେତେବେଳେ କୃଷି ଉଜୁଡ଼ି ଯାଉଛି, ଜୀବିକା ପାଉନାହାନ୍ତି, ବାଧ୍ୟ ହେଇକିରି ବାହାରକୁ ପଳେଇ ଯାଉଛି। ଆରେ ବାପା, ତୁ ଆଉ ଘରେ ରହିପାରିବୁନି, ଚାଷ ତ ଏଇଭଳିଆ କ୍ଷତିଗ୍ରସ୍ତ ହେଲାଣି, ତୁ ଯାହା ବାହାରେ କ'ଣ 2 ପଇସା ରୋଜଗାର କରି ତୋ ପରିବାର ପ୍ରତିପୋଷଣ କରିବୁ, ଆଉ ଚାଷ କରନା। ଆଜି ପିଲାମାନଙ୍କୁ ସେଇଭଳିଆ ସବୁ ପରାମର୍ଶ ଦିଆଯାଉଛି। ବାପାମାନେ କହନ୍ତି ଯେ ପୁଅ, ତୁ ଆଉ ଚାଷ କରନା, ପଳା ବାହାରକୁ, ଯେଉଁଠି 2 ପଇସା ରୋଜଗାର କରିପାରିବୁ। କାହିଁକିନା କୃଷିରେ ଆଉ ରୋଜଗାର ହେଉନି। ସେତେବେଳେ ଥିଲା ଯେ କି ଚାଷ ଅଛି ଯାହାର କି ଆନନ୍ଦ ତାହାର, ବର୍ତ୍ତମାନ ଆଉ ତାହା ନାହିଁ। ଚାଷ ଅଛି ଆସ ଚାଷ କରିବା, ବିଷ ଖାଇ ମରିବା। କାରଣ କ'ଣ? ଚାଷୀ ହେଲାଣି କ୍ଷତିଗ୍ରସ୍ତ ଆଉ ଋଣରେ ବୁଡ଼ି ମରୁଛି ଚାଷୀ। ଋଣ କରିବା ଭିତରେ ଯେତେବେଳେ ଆମର ବ୍ୟାଙ୍କ ଆଉ ତାପରେ ଯେଉଁ ପ୍ରାଇଭେଟ୍ ଫାଇନାନ୍ସ ମାନେ ଯେତେବେଳେ ଜୁଲମ କରନ୍ତି, ଚାଷୀ ଋଣ ସୁଝି ନପାରି ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି। ହେଲେ ସରକାରଙ୍କ ତା ପ୍ରତି ନଜର ନାହିଁ। ଆଉ ଯେଉଁମାନେ ସବୁ କୃଷି କ୍ଷେତ୍ରରେ କୃଷକମାନଙ୍କୁ ସହାୟତା କରିବା ପାଇଁ ଯେଉଁ ଅଫିସର ମାନେ ଅଛନ୍ତି, ସେମାନଙ୍କର ପ୍ରଥମ ଆନ୍ତରିକତା ନାହିଁ। ସେ ଦେଖନ୍ତି ଆମେ ତ ମୋଟା ଅଙ୍କର ଦରମା ପାଇଲୁ, ଗଲା ଅଫିସରେ ଏସି ରୁମ୍ରେ ବସିବୁ, ଆଉ ଚାଷ କ'ଣ ହେଲା କ'ଣ ନାହିଁ ସେଥିପାଇଁ ତାଙ୍କର ବି କୌଣସି ନଜର ନାହିଁ। ଯେ ଆପଣଙ୍କ ଭଳି ଚାଷୀମାନଙ୍କର, ଆପଣଙ୍କ ଭଳି ଯେମିତି ଚାଷୀ, ଆମର ରାଜ୍ୟରେ ବି ଅନେକ ଚାଷୀ ଏମିତି ଭୁକ୍ଷ ଥିବ ତାଙ୍କ ମନରେ ଯେ ଏଇଭଳି ଯେଉଁ ସରକାରୀ ପ୍ରୋତ୍ସାହନ ଯେଉଁ କହିଲେ ଆପଣ ବର୍ତ୍ତମାନ, ଯେ ସରକାରୀ ଅଫିସର୍ସ ମାନଙ୍କର ଉତ୍ସାହ ନାହିଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ କି କୌଣସି ଜିନିଷକୁ ଗୋଟେ ମାନେ ରିସର୍ଚ୍ଚ କରିକି ତାକୁ ଆପଣଙ୍କ କ୍ଷେତରେ ବିନିଯୋଗ କରେଇକିରି ଆପଣଙ୍କୁ ସେ ବିଷୟରେ ଶିଖେଇକି ଏ କରିବା ପାଇଁ। ଯେ ଆପଣ ତ ବିଗତ ଦିନରୁ ନିଜେ ଚେଷ୍ଟା କରିଥିଲେ ଏକ ଗୋଟେ ମେସିନ୍ ପାଇଁ, ଯେଉଁଟାକୁ ଆମେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ତ ସେ ମେସିନ୍ରେ ଯେଉଁ ପ୍ରୟାସ ଆପଣ କରିଥିଲେ ତା ପାଇଁ କ'ଣ ସରକାରୀ ଅନୁମୋଦନ କିଛି ଆପଣଙ୍କୁ ମିଳିଥିଲା ନା ନାଇଁ? ଆପଣ ରିକ୍ୱେଷ୍ଟ କରିଥିଲେ, ମନା କରିଥିଲେ, କେମିତି କ'ଣ ଥିଲା ସେ ଯେଉଁ ଯନ୍ତ୍ରଟି କରିଥିଲେ ଆପଣ? ତା ପାଇଁ ସରକାରଙ୍କୁ ବହୁ ସମୟରେ ଧର ଆମର କୃଷି ଅଫିସର ହେଲେ ଏଇଓ, ଏଇଓଙ୍କୁ ଜଣାଇଲୁ, ଏଇଓ ପରେ ଡିଷ୍ଟ୍ରିକ୍ଟ ଡାଇରେକ୍ଟରଙ୍କୁ ଜଣାଇଲୁ, ତାପରେ ଯେଉଁମାନେ କୃଷି ଇଞ୍ଜିନିୟର ଅଛନ୍ତି ତାଙ୍କୁ ବି ଜଣାଇଲୁ। ସେ ଜଣାଇବା ଭିତରେ କହିଲେ ହଁ ଆମେ ଗୋଟେ କ'ଣ କରିବୁ, ଆପଣ ଦେଖ ଚାଲନ୍ତୁ, ଅମୁକ ଦିନ ଯିବୁ, ଗଲା ଦିନ ଦେଇଦେବେ, ସମୟ ଦେଇଦେବେ, ଆଉ ଦେଖା ନାହାନ୍ତି। ଯେଉଁଟାକି ଆମେ ତାର କିଛି ପୂର୍ଣ୍ଣାଙ୍ଗ କରିପାରୁନୁ। କାରଣ ଚାଷୀ ତାର କେତେ ବା ଉର୍ବର ମସ୍ତିଷ୍କ, ସେ ଯାହା ଗୋଟେ ବଳଦିଆ ମେଥଡ଼ରେ କଲା, ଯେଉଁ ଭୁଲ ଘଟା ହେଇଛି ତାକୁ ସୁଧାରିବେ କିଏ? ନା ଯେଉଁମାନେ ଉଚ୍ଚ ବୁଦ୍ଧି ସମ୍ପନ୍ନ ଲୋକ, ସେମାନେ ତ ଆମକୁ କୌଣସି ପ୍ରୋତ୍ସାହନ ଦେଲେନି ବା କୌଣସି ପ୍ରକାର ସହଯୋଗ ଦେଲେନି, ଆଉ ତାର ସେ ଜିନିଷ ସୁଧୁରିବ କେମିତି? ସେମିତି ପଡ଼ି ରହୁଛି। ତାପରେ ଆର୍ଥିକ ଅନାଟନ। ଆଜି ଦୁନିଆରେ ବଞ୍ଚିବାକୁ ହେଲେ 3ଟା ଜିନିଷ ଆବଶ୍ୟକ, ବୁଦ୍ଧି, ବିଦ୍ୟା, ଧନ। ଆମ ପାଖରେ ଯଦିଓ ବୁଦ୍ଧି ବିଦ୍ୟା ଅଛି, ଧନ ନାହିଁ। ଧନ ନଥିବାରୁ ଗୋଟେ ଜିନିଷ ଫେଲର ହେଲା, ତାକୁ ପୁଣି ସକ୍ସେସ୍ କରିବା ପାଇଁକି ଧନର ଆବଶ୍ୟକତା ଅଛି। ସେ ଜିନିଷ ଯେତେବେଳେ ଆମ ପାଖରେ ନାହିଁ, ଆମେ ବାଧ୍ୟ ହେଇକି ତାକୁ ପକେଇ ରଖିଲୁ, ହଁ ଦେଖିବା ଯଦି ପଇସା ପତ୍ର କେତେବେଳେ ସୁବିଧା ହେବ କରିବା। ତେଣୁକରି ଆମେ କୌଣସି କ୍ଷେତ୍ରରେ ଆଗେଇ ପାରୁନୁ, ଆଉ କ'ଣ କରିପାରିବୁ? ଯେ ବର୍ତ୍ତମାନ ଦେଖାଯାଉଛି ଏଇଭଳି ପରିସ୍ଥିତିରେ ଆପଣମାନଙ୍କର ଯେଉଁ ଭୁକ୍ଷ ରହିଲା ଯେ ଚାଷ କ୍ଷେତ୍ର ପ୍ରତି ସରକାରଙ୍କର ଯେଉଁ ଭଳିଆ ମାନେ ନଜର, ସେମାନେ ସେତିକି ଦେଇପାରୁନାହାନ୍ତି। ଆପଣ ତ ନିଜେ କହୁଛନ୍ତି ଯେ ସେଠୁ ପାଉନାହାନ୍ତି, ଆପଣଙ୍କ ସମସ୍ତ ପ୍ରକାର ସହାୟତା ପାଇପାରୁନାହାନ୍ତି, ତ କେମିତି ଇଏ କୃଷିକୂଳ ରହିବ, କେମିତି କେମିତି ଆପଣ କରିପାରିବେ? ଧର ଗୋଟେ ଲୋକ ବିନା କିଛି ସହାୟତାରେ କେମିତି କରିପାରିବ? ତାର ଯେତିକି ଯାହା ଅଛି ସାହାଯ୍ୟ ସହାନୁଭୂତି ତା ନିଜ ଇଏରୁ ସାଉଣ୍ଡିକିରି ସେ କେମିତି କରିପାରିବ ଚାଷ? କୃଷିର ମୂଲ୍ୟବୋଧ ଯେତେବେଳେ ସମସ୍ତ ଲୋକ ଜାଣିବେ। କାରଣ କ'ଣ କୃଷି କ'ଣ ନା ନାଟ ଲାଗିଛି ରେ ନାଟ ଲାଗିଛି, ଏ ଚାଖଣ୍ଡ କନୁଛି। ଆପଣଙ୍କ ରୋଜଗାରର 60 ଭାଗ ଆପଣଙ୍କର ଖାଦ୍ୟରେ ଯାଏ। ସେ ଖାଦ୍ୟଟା ଯେତେବେଳେ ଆପଣ ସୁଗମରେ ବା ସୁଚାରୁ ରୂପେ ପାଇ ହୁଅନ୍ତି, ତା କୃଷି କ'ଣ ହେଲା ସେ ଜିନିଷ ଆପଣ କାହିଁକି ଚିନ୍ତା କରିବେ? ଆପଣ ତ ଲକ୍ଷେ ଟଙ୍କା ଦରମା ପାଇଲେ ମାସକୁ, ଗଲା ଯାହା ହେଉଛି ହଉ ଦେଖିବା। ତାଙ୍କ ପାଖରେ ପଇସାର ପ୍ରାବଲ୍ୟତା ଅଛି, ତେଣୁକରି ସେମାନେ କାହିଁକି କୃଷିରେ କ'ଣ ହେଲା କ'ଣ ନାହିଁ ସେମାନେ ବୁଝିବେ? ସେ କଥା ସେମାନେ କିଛି ବୁଝୁନାହାନ୍ତି, ଯେଉଁଟାକି ଆଜି କୃଷିର ବିପର୍ଯ୍ୟୟ ସୃଷ୍ଟି ହେଇଛି। ସମୟ ଥିଲା ଚାଷ କରିବା ପାଇଁକି ମାନେ ବହୁ ଆନନ୍ଦରେ ଲୋକମାନେ ଆଗେଇ ଚାଲୁଥିଲେ। ବର୍ତ୍ତମାନ କୃଷି ଏତେ ବିପର୍ଯ୍ୟସ୍ତ ହେଲାଣି ଯେ କି ଗୋଟେ ଚାଷ କରି ଗୋଟେ ଲୋକ କହିବ ମୁଁ ଗୋଟେ ଝିଅକୁ ବାହାର କରିବି କି ଗୋଟେ ପୁଅକୁ ଉଚ୍ଚଶିକ୍ଷିତ କରିବି, ପ୍ରଶ୍ନ ଉଠୁନି। ଯାହାଦ୍ୱାରା କି ବର୍ତ୍ତମାନ ଭାଇ ଏଇ ମଧ୍ୟବିତ୍ତ ଶ୍ରେଣୀୟ ଲୋକ ଏ କରୋନା କାଳ ଭିତରେ ଯେଉଁ ଭଳିଆ ମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଆଉ ଯେଉଁଭଳି ସେମାନଙ୍କର ବର୍ତ୍ତମାନ ଚାଲିଛି କୌଳିକ ବୃତ୍ତି ହଉ କି ଚାଷ କାର୍ଯ୍ୟ ହଉ କି ବେପାର ବାଣିଜ୍ୟ ହଉ, ସବୁଥିରେ ବାଧା ବିଘ୍ନ ଘଟିଛି ଏଇ କରୋନା କାଳ ଭିତରେ। କେମିତି କ'ଣ କଲେ ଆଗାମୀ ଦିନରେ ଲୋକମାନେ କରୋନାରୁ ମୁକ୍ତି ପାଇ ଭଲ ଚାଷ ଟିକେ କରିକି ବଞ୍ଚିପାରିବେ, ତା ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ। ଜୈବ ପ୍ରଯୁକ୍ତିରେ ଚାଷ କଲେ ପ୍ରତ୍ୟେକ ଜୀବ ଶରୀରରେ ଇମ୍ୟୁନିଟି ପାୱାର ବା ପ୍ରତିରୋଧ ଶକ୍ତି ବଢ଼ିବ। ଯେଉଁ ପ୍ରତିରୋଧ ଶକ୍ତି ବଳରେ ସମସ୍ତ ରୋଗକୁ ସେ ପରାହତ କରିପାରିବ। ସେଇ ଜୈବ ପ୍ରଯୁକ୍ତି ଚାଷକୁ ହିଁ ସମସ୍ତ ଚାଷୀ ଆପଣେଇ ନିଅନ୍ତୁ। ଆଉ ତାପରେ ବାରିଘରେ ଯେଉଁ ଖତ ପଡ଼ିକିରି ନଷ୍ଟ ହେଉଛି, ତାକୁ ସବୁ ଆଣି ବିଲବାଡ଼ିରେ ପକାନ୍ତୁ। ଆଉ ତାପରେ ସେମାନଙ୍କୁ କେମିତି ପକେଇବେ, କେଉଁ ପ୍ରକାର ଯନ୍ତ୍ରାଂଶ ବ୍ୟବହାର କଲେ ସେମାନେ ସୁରୁଖୁରୁରେ କରିପାରିବେ, ଆମର କୃଷି କର୍ମକର୍ତ୍ତା ଠାରୁ ସମସ୍ତ କୃଷିଜୀବୀମାନେ ହିଁ ଏହା ପ୍ରତି ଧ୍ୟାନ ଦିଅନ୍ତୁ। କାରଣ କ'ଣ? ଖାଦ୍ୟରୁ ଜୀବ ଶରୀର। ଖାଦ୍ୟ ଯେତେବେଳେ ଭୁଲ ହେଲାଣି, ବାପା ଯେତିକି ଟାଣ ପୁଅ ନାହାନ୍ତି, ପୁଅ ଯେତିକି ଟାଣ ନାତି ନାହାନ୍ତି, ମା ପେଟରୁ ହେଲାଣି ଗ୍ୟାସ୍, ଯୋଉଟାକି କେବେ ଦେଖା ନଥିଲା। 5 ଦିନ, 7 ଦିନ, 15 ଦିନ ପର୍ଯ୍ୟନ୍ତ ଲୋକ ଉପାସ ରହୁଥିଲେ, ହେଲେ ଗ୍ୟାସ୍ ବୋଲି କ'ଣ ଜାଣୁନଥିଲେ। ବର୍ତ୍ତମାନ ଯଦି 4 ଘଣ୍ଟାରୁ 5 ଘଣ୍ଟା ଆପଣ ଖାଦ୍ୟ ବିନା ରହିଯାଉନ୍ତି, ତାହେଲେ ଗ୍ୟାସ୍ ଆରମ୍ଭ ହେଇଗଲା। କାହିଁକି ନା ଖାଦ୍ୟ ହେଲାଣି ଭୁଲ, ଯୋଉଟାକି ରସାୟନ ପ୍ରଯୁକ୍ତି। ଯେଉଁ ରସାୟନ ପ୍ରଯୁକ୍ତିର ଗୁଣ ଅଛି, ନିଶ୍ଚିତ ଦେଖେଇବ। ଆଉ କ'ଣ ଆମେ ମାଣ୍ଡିଆ ଖାଇବା, କଳା ନ ହକି ଧଳା ହକିବା? ମାଣ୍ଡିଆର ଗୁଣ କଳା ଝାଡ଼ା ହବ ଏ ଇଆ ବୋଲି ଆଉ କ'ଣ ଆଉ ଅନ୍ୟ କିଛି ତା ଦେହରେ ଆସିବ? ସେମିତି ଖାଦ୍ୟରୁ ଶରୀର। ଖାଦ୍ୟ ତ ହେଲା ଭୁଲ, ଶରୀର ଆଉ ଠିକ୍ ରହିବ କେମିତି? ପ୍ରତ୍ୟେକ ଲୋକ ରୋଗଗ୍ରସ୍ତ, diabetes, high blood pressure, asthma, bronchitis, ଅନେକ ରୋଗର ଶିକାର। କୌଣସି ଲୋକ ବର୍ତ୍ତମାନ ସୁସ୍ଥ ନାହାନ୍ତି। ତାର କାରଣ ହେଉଛି କ'ଣ? ଖାଦ୍ୟ। ଖାଦ୍ୟଟାକୁ ପ୍ରଥମେ ସୁସ୍ଥ ଆଉ ସୁନ୍ଦର କର, ପ୍ରତ୍ୟେକ ଜୀବ ସୁସ୍ଥ ଆଉ ସୁନ୍ଦର ରହିବ। ଆଜି ଦିନର ଅର୍ଦ୍ଧା ସମୟ ଆମର କୃଷି କ୍ଷେତ୍ରରେ କଟିଗଲା। ତାପରେ ଆମେ କୃଷି କର୍ମ ସାରି ନଈରେ ଗାଧୁଆ ପାଧୁଆ କରି ଆମର ତ୍ରିନାଥ ମଣ୍ଡପରେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି, ନିଜର ଦୁଃଖ ଜଣେଇ ଆଉ ତୁଳସୀ ମୂଳରେ ପାଣି ଦେଇ ତୁଳସୀ ପତ୍ର ପାଞ୍ଚଟି ପାଇ, ଆଉ ରୋଗ ପ୍ରତିରୋଧ ଶକ୍ତି ତୁଳସୀ ପତ୍ରରେ ନିହିତ ଥାଏ ବୋଲି ଆମର ପୁରାଣ ପ୍ରମାଣ, ଆଉ ତାପରେ ଆମ ପିତୃପିତାମାନେ କହନ୍ତି। ଆଉ ସେଇ ଅନୁସାରେ ତୁଳସୀ ଗଛରୁ ପ୍ରତ୍ୟେକ ବ୍ୟକ୍ତି ପାଞ୍ଚଟି ପତ୍ର ପ୍ରତିଦିନ ଖାଲି ପେଟରେ ପାଆନ୍ତୁ, ରୋଗ ପ୍ରତିରୋଧ ଶକ୍ତି ବଢ଼ିବ। ଆଉ ତାପରେ କରୋନାର ପ୍ରତ୍ୟେକ କରୋନା ସହିତ ପ୍ରତ୍ୟେକ ରୋଗକୁ ଆପଣ ପରାହତ କରିପାରିବେ। ଆଉ ଏଇ ସମୟରେ ଯେତେ ଲୋକ ଘରେ ଅଛ, ସମସ୍ତେ କୃଷି ପ୍ରତି ଧ୍ୟାନ ଦିଅ ଆଉ ଜୈବ ପ୍ରଯୁକ୍ତିରେ ଚାଷ କରି ନିଜକୁ ସୁସ୍ଥ ଆଉ ସୁନ୍ଦର ରଖ। ଜୈବ ପ୍ରଯୁକ୍ତି ଚାଷ ଦ୍ୱାରା ପ୍ରତ୍ୟେକ ଲୋକ ଖାଦ୍ୟର ଗୁଣ ଆଉ ତାପରେ ଆମର ରୋଗ ପ୍ରତିରୋଧ ଶକ୍ତି ବଢ଼େ ବୋଲି ଏଇଟା ନିଶ୍ଚିତ। ଆଉ ସମସ୍ତେ ଏଇ ସମୟରେ ଚାଷ ପ୍ରତି ଗୁରୁତ୍ୱ ଦିଅ ଆଉ ପ୍ରତ୍ୟେକ ଲୋକ କରୋନାକୁ ଦୂରରେ ଦୂରେଇବା ପାଇଁକି ଯତ୍ନବାନ ହୁଅ। ଯେମିତି ଆମ ସରକାରଙ୍କର ଯେତେ ସବୁ ଗାଇଡ଼ଲାଇନ୍ ଅଛି, ତାକୁ ମାନ। ଆଉ ତାପରେ ଆମର କୃଷିକି ଅଗ୍ରାଧିକାର ଦିଅ। ଆଉ ତାପରେ ଯେଉଁମାନେ ସବୁ ବାହାରେ ଚାକିରି ବାକିରି କରିଛ, ବର୍ତ୍ତମାନ ଘରକୁ ଆସିଛ, ଯେଉଁ ବାପା ମାଆଙ୍କର ଯେଉଁ ଭିଟାମାଟିରେ ଯେଉଁ ଜମିବାଡ଼ି ଅଛି, ପ୍ରତ୍ୟେକ ଜମିବାଡ଼ି ପ୍ରତି ଯତ୍ନ ନିଅ। ସେଥିନେଇ ସମସ୍ତଙ୍କୁ ଅନୁରୋଧ, କୃଷି ପ୍ରତି ସଜାଗ ରୁହ ଆଉ କୃଷି ଉନ୍ନତ ମାନର କରିବା ପାଇଁ ସଦାବେଳେ ଯତ୍ନ କର। ଧନ୍ୟବାଦ।